ନିଶା ଗୋଟେ କଥା କହିବି, ରାଗିବୁନି? ଠିକ ଜାଣିଛି ତୁ କିଛି ଗୋଟେ ଏମିତି କହିବୁ ଯୋଉଥିରେ ମୁଁ ରାଗିବି କେବେ। ହଁ ଆକ୍ଚୁଆଲି ମୁଁ ଭାବୁଥିଲି ଆଜି ରୋଷେଇ କରିନଥାନ୍ତେ। ହେ ଆଉ ଖାଇବ କଣ? ମତେ ଆଜି ପିଜ୍ଜା ଖାଇବା ଇଚ୍ଛା ହଉଛି, ଅର୍ଡର କରିବା କି? ଏ କଥା ମୁଁ ବିଲକୁଲ ଲାଗିନି, ମତେ କାଲି ଖାଇବାକୁ ଇଚ୍ଛା ହଉଛି। ଚାଲ କରିବା। ପିଜ୍ଜା ନେ खुशी ବହୁତ ସାହସ। पनीर कैप्सिकम पिज्जा कॉर्न पिज्जा दिस वन मार्गरिटा କେମିତି ଲାଗୁଛି? ଟେଷ୍ଟ ନା ବଢିଆ। କେମିତି ଲାଗୁଛି? ସୁପର। ଓକେ ମିଶନ सक्सेसफुल यस ବାସ୍ ଦେଖନ୍ତୁ ଯୋଉ ପିଲା ସବ ଖାଇ କଡ଼କୁ କାଟି ଦେଇଛନ୍ତି 20 ଟଙ୍କା ନଷ୍ଟ ହେଲା 4 ଟଙ୍କା ନଷ୍ଟ ହେଲା। 20 4 ଟଙ୍କା। ଏମିତି ନଷ୍ଟ କରିକିନା ଏମାନେ ଖାଇବା କଥା ନୁହଁ ଏମାନେ କୋଉ ମାନେ ଏମିତି ଖାଇବା ପାଇଁ ଏଣ୍ଟର ଖାଉଛନ୍ତି ଡାଇରେକ୍ଟ କମି ଦେଇଯାନ୍ତୁ। ଆହୁରି ଚାଟି ଖାଉଛି, ସବୁ ତକ ଖାଇଲା, ଏବେ ଆହୁରି ଖୁଣ୍ଟିକି ଖାଉଛି।